ଏଠି ଗଭର୍ଣ୍ଣରକୁ ବି ଘୋଷଡ଼ା ହବ, ଗଭର୍ଣ୍ଣର ପୁଅକୁ ବି ଘୋଷଡ଼ା ହବ, ରାଜରାସ୍ତାରେ ୟା ମୁହଁ ବି କଳା କରାହବ, ତା ମୁହଁ ବି କଳା କରାହବ, ଯେ ଗଭର୍ଣ୍ଣର ଭବନର ଆମେ କାହାକୁ ମାନୁନା। ଓଡ଼ିଆ ଅସ୍ମିତାର ପ୍ରମାଣ ଦେଲେ, ଓଡ଼ିଆ ଅସ୍ମିତାର ପ୍ରମାଣ ହେଉଛି ଯେ ମାଡ଼ ଖାଇବ ସେ ଚେଞ୍ଜ ହବ, ସେ ଭୁଲ ମାଗିଦେଲେ ଚଳିବ। ନ୍ୟାୟ ବ୍ୟବସ୍ଥା ଅଲଗା, ନ୍ୟାୟ ବ୍ୟବସ୍ଥା ଗୋଟେ ସରକାରୀ ଦଳ ପାଇଁ ଗୋଟେ, ଗଭର୍ଣ୍ଣର ପାଇଁ ଗୋଟେ, ସାଧାରଣ ଲୋକଙ୍କ ପାଇଁ ଗୋଟେ, ବିରୋଧୀମାନଙ୍କ ପାଇଁ ଗୋଟେ। ଏ ନ୍ୟାୟ ବ୍ୟବସ୍ଥା ବିରୋଧରେ ହିଁ ପ୍ରତିବାଦ ହେଉଥିଲା। ମୁଁ ତ ଆଶ୍ଚର୍ଯ୍ୟ ଯେ ଯେଉଁ କିଛି ଦିନ ପୂର୍ବରୁ ଯେତେବେଳେ ପୂର୍ବତନ ସରକାର ଥିଲା, ଆପଣ ମାଷ୍ଟରକ୍ୟାଣ୍ଟିନ୍ରେ ଦେଖିଥିବେ, ସବୁବେଳେ କର୍ମଚାରୀ ସଂଘ ଆସି ଧାରଣା ଦିଅନ୍ତି, ଜେଇମାନଙ୍କ ଉପରେ ମାଡ଼ ହେଲେ ଜେଇମାନଙ୍କ ସଂଘ ଆସନ୍ତି, ହାବିଲଦାର ସଂଘ ଆସନ୍ତି। ଏ କର୍ମଚାରୀ ସଂଘ କୁଆଡ଼େ ଗଲା? ସେ କାହିଁ ଚୁପ୍ ବସିଛି? ସେ ସଂଘ ଅଛି ନା? ସେ ସଂଘ ବି କୋଲାପ୍ସ ହେଇଯାଇଛି। ତେଣୁକରି ଏ ଯେଉଁ ଜିନିଷ ଗୋଟେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ଓଡ଼ିଆ ଲୋକଟେ ମାଡ଼ ଖାଉଛି, ଝାଡ଼ଖଣ୍ଡ ଲୋକଟେ ଓଡ଼ିଆ ଲୋକକୁ ବାଡ଼ଉଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, ହୁଏତ ଓଡ଼ିଆ ଅସ୍ମିତାକୁ ବିକ୍ରି କରିଦେଇଛନ୍ତି, ୟା ଫିର୍ ତାଙ୍କ ପାଖରେ ଓଡ଼ିଆ ଅସ୍ମିତା ନଥିଲା, ସିଏ ବି ସେମିତି ବିଜେଡ଼ି ଭଳିଆ ଗୋଟେ ମିଛ ଅସ୍ମିତାକୁ ନେଇକି ଖେଳୁଥିଲେ। ଜଗନ୍ନାଥ ମହାପ୍ରଭୁ ନାହାନ୍ତି ଅଥରେ ମନ୍ଦିର ଭିତରେ, ମହାପ୍ରଭୁଙ୍କ ଟ୍ରେଜେରୀକୁ ଖୋଲି ଦିଆଯାଉଛି, ଏକୁ ଓଡ଼ିଆ ଅସ୍ମିତା କହୁଛନ୍ତି, ଆଉ ଦୁଇ ଚାରି ଦିନ ଅପେକ୍ଷା କରୁଛନ୍ତି, କ'ଣ ମନା ପ୍ରୋବ୍ଲେମ୍ ଥିଲା? ତ ଇଏ ନିଜେ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି କି? ମୁଖ୍ୟମନ୍ତ୍ରୀ କାହାନ୍ତି? ଏସବୁ ଆଗରୁ ତାମିଲନାଡ଼ୁ ସରକାର ଚାଲିଥିଲା, ଏବେ ଗୁଜରାଟରୁ ମ୍ୟାନେଜମେଣ୍ଟ କରାଯାଉଛି। ମୁଖ୍ୟମନ୍ତ୍ରୀ କାହାନ୍ତି? ମୁଖ୍ୟମନ୍ତ୍ରୀ ଗୋଟେ ରବର ଷ୍ଟାମ୍ପ ଏଠି। ମୁଖ୍ୟମନ୍ତ୍ରୀଙ୍କର କ'ଣ ନିଜସ୍ୱ କିଛି ନେଇପାରିବେ? ସେ 2500 ନା 2000 କେତେ କ'ଣ ଗଣମାଧ୍ୟମରେ ଦେଖାଉଛି, ଅଭିଯୋଗ ଶୁଣୁଛନ୍ତି, କେତେବେଳେ ସମାଧାନ କରୁଛନ୍ତି ତା ବିଷୟରେ ଡିସ୍କସନ୍ କରୁନାହାନ୍ତି। ଗୋଟେ ଅଭିଯୋଗକୁ ସେ ଶୁଣିବା ପାଇଁ 10 ସେକେଣ୍ଡ ନେଉଛନ୍ତି, 10 ସେକେଣ୍ଡରେ କି ଅଭିଯୋଗ ସେ ଶୁଣିବେ? ଆପଣ ଯଦି ତା ସମୟକୁ ଦେଖିବେ, 2 ଘଣ୍ଟାରେ 2500 କେତେ ସେ ପଡ଼ିଲା ଗୋଟେ ସବ୍ ଇଏକୁ? ତ ଇଏ ଗୋଟେ ମନ ଇଚ୍ଛା ଗୋଟେ ଭେଳିକି ଦେଖାଉଛନ୍ତି ଏଠି। ନୂଆ ନୂଆ ଆସୁଛନ୍ତି, ଯେଉଁ କୁହନ୍ତି ନୂଆ ବୋହୂ ଆସିଲେ ବହୁତ ଛନ୍ଛନ୍ ହେଇକି ଚାଲେ, ସେ ଏବେ ଛନ୍ଛନ୍ ଛନ୍ଛନ୍ ହେଉଛନ୍ତି। ଏ ଛନ୍ଛନ୍ ବହୁତ କମ୍ ଦିନର ଛନ୍ଛନ୍, ସେ ଜାଣିନାହାନ୍ତି ଯେ ଆମେ ରାଜରାସ୍ତାରେ ଆଗରୁ ବି ଥିଲୁ, ଏବେ ବି ଅଛୁ। ଆମେ ଆଗରୁ ବିଜେଡ଼ି ପୋଲିସ କହୁଥିଲୁ, ଏବେ ବିଜେପି ପୋଲିସ କହୁଛୁ। ଆମେ ଯଦି ଓଡ଼ିଆ ଅସ୍ମିତାକୁ ସେ ବଞ୍ଚାଇ ପାରିବେନି, ଛାତ୍ର କଂଗ୍ରେସ ଯୁବ କଂଗ୍ରେସର ଦମ୍ ଅଛି ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ। ଆଉ ଯଦି ସାମ୍ବିଧାନିକ ପଦକୁ ଗଭର୍ଣ୍ଣର ଭୁଲି ଯାଇଛନ୍ତି, ଆମେ ବି ଭୁଲିଯିବୁ ସେ ଗଭର୍ଣ୍ଣର ବୋଲି। ସେ ପୁରୁଣା ଯୁଗ ଥିଲା, ଗଭର୍ଣ୍ଣର ପୁଅକୁ ଛାଡ଼ି ଦିଆଯାଉଥିଲା, ଏଠି ଗଭର୍ଣ୍ଣରକୁ ବି ଘୋଷଡ଼ା ହବ, ଗଭର୍ଣ୍ଣର ପୁଅକୁ ବି ଘୋଷଡ଼ା ହବ, ରାଜରାସ୍ତାରେ ୟା ମୁହଁ ବି କଳା କରାହବ, ତା ମୁହଁ ବି କଳା କରାହବ, ଯେ ଗଭର୍ଣ୍ଣର ଭବନର ଆମେ କାହାକୁ ମାନୁନା। ଯଦି ଓଡ଼ିଆଙ୍କ ଉପରେ ଆଟାକ୍ ହବ, ତାହେଲେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଆଗରୁ ମଧ୍ୟ ଲଢ଼ିଥିଲା, ଏବେ ମଧ୍ୟ ଲଢ଼ିବ। ରାଜରାସ୍ତାରେ କେମିତି ବାହାରିବେ, କେତେଟା ଗାଡ଼ି ପ୍ରୋଟେକ୍ସନ୍ ଦେବ, ଆପଣମାନେ ବି ଦେଖିବେ। ସମୟ ଅଛି, ଆପଣ ଅଛନ୍ତି, ମୁଁ ଅଛି, ଦେଖାଦେଖି ହବା।